ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4। 2.4 ଆମେ ଆଲୋଚନା କରିବା ଗଛକୁ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.4। ପ୍ରଥମେ ଗଛ, ଗଛକୁ କ'ଣ ଆମେ ଜାଣିନେବା ଆଗେ? ପ୍ରଥମେ ଗ ସାଗୁ ଦେଖ, ଗ ବିନ୍ଦୁ ପାଖ କମ ଦେଇ ସା, ତାପରେ ଗୋ। ଗ ସାଗୁର ଅର୍ଥ ହେଉଛି ଗରେ ଗରିଷ୍ଠ, ଗରିଷ୍ଠ ମାନେ ସବୁଠାରୁ ବଡ଼, ସାରେ ସାଧାରଣ, ସାଧାରଣତଃ କମନ୍ ଯେଉଁଟା କହନ୍ତି ସାଧାରଣ, ଗୁଣ ଗୁରେ ଗୁଣ ନିୟକ, ଗୁଣ ନିୟକ, ଗରିଷ୍ଠ ସାଧାରଣ ଗୁଣ ନିୟକ ବା ଗ ସାଗୁ। ଏହା ତମେ ଯେଉଁ ଗୁଣ ନିୟକ ଆମେ ବାହାର କରୁଛୁ ସବୁ ବଡ଼ ଗୁଣ ନିୟକ କୁହନ୍ତି, ଗରିଷ୍ଠ ସାଧାରଣ ଗୁଣ ନିୟକ। ଗୋଟେ ମନେକର ଆମେ ଗ ସାଗୁ ସବୁବେଳେ ଦୁଇଟା ସଂଖ୍ୟାରେ ବାହାର କରନ୍ତି, ଦୁଇଟା ସଂଖ୍ୟାରେ ଗଛ ବାହାର କରନ୍ତି, ଯେଉଁଟା କମନ୍ ଥିବ ବଡ଼ ଥିବ ସାଧାରଣ ଥିବ ଗୁଣ, ସେଇଟାକୁ ଆମେ ଗଛକୁ ଦେଖ। ମନେ କରି ନେଲେ ଗୋଟେ ଆଠ ନେଲେ ବାର, ଦୁଇଟା ସଂଖ୍ୟାର ଗଛକୁ ନେବା ଆମେ ଗୁଣ ନିୟକ ସାହାଯ୍ୟ ନେବା, ମନେକର ହରଣକ୍ରିୟା ସାହାଯ୍ୟ ନେଇପାରିବା, ଗୁଣ ନିୟକ ସାହାଯ୍ୟ ନେଇପାରିବା। ପ୍ରଥମେ ଗୁଣ ନିୟକ ବାହାର କରି ଦେଖ, ଆଠ ଚାରି ଛଅ, ପୁଣି କେଉଁଥିରେ କଟିବ, ଦୁଇରେ କଟିବ, ଦୁଇ ତିନି ଚାରି, ଦୁଇ ତିନି ଛଅ, ଆଉ କେଉଁଥିରେ କଟିବ କି, ତାହେଲେ କେଉଁ କେଉଁ ଦୁଇ ଦ୍ୱାରା କେତେଟା ଦୁଇ ଦ୍ୱାରା ସମ୍ପୂର୍ଣ୍ଣ କଟିଯାଇଛି, ଏ ଦୁଇ ଦ୍ୱାରା ସମ୍ପୂର୍ଣ୍ଣ କଟିଯାଇଛି, ଏ ଦୁଇ ଦ୍ୱାରା, ତାହେଲେ ଗଛକୁ ଆମେ ଏଇ ଦୁଇଟାକୁ ହିଁ ନେବା। ତାହେଲେ ଗଛକୁ କେତେ ଆମର ଗ ସା ଆଗୁ ସମାନ ଦୁଇ ଗୁଣ ଦୁଇ ସମାନ ଚାରି, ତ ଗଛକୁ ଆମେ ଚାରି ପାଇଲେ, ଗଛକୁ ପାଇଲେ ଆମର ଗରିଷ୍ଠ ସାଧାରଣ ଗୁଣ ନିୟକ, ଚାରିଟା ଆମେ ଆଠର ଗୁଣ ନିୟକ ଚାରି, ବାର ଗୁଣ କମନ୍ ରହିବ ଚାରି, ଆଉ ଦୁଇଟି ସଂଖ୍ୟା ନେଇକି ଉଦାହରଣ ଦେଇ ବୁଝେଇଦେବୁ। ଦେଖ ଗୋଟେ ନେଲେ ଚବିଶ, ଆଉ ଗୋଟେ ନେଲେ ଆମର ଚାଳିଶର ଗଛ ବାହାର କରି ଦେଖ। ଏଠାରେ ଆମେ ଭାଗ କ୍ରିୟା ସାହାଯ୍ୟରେ ଗୋଟେ କରିବା, ଗୋଟେ ଗୁଣ ନିୟକ ସାହାଯ୍ୟରେ କରିବା, ଏଇଟା ଭାଗ କ୍ରିୟା ସାହାଯ୍ୟରେ, ଆଉ ଗୋଟେ ଚବିଶ ଚାଳିଶ ଗୁଣ ନିୟକ, ଆଗେ ଗୁଣ ନିୟକ ଶିଖିଛନ୍ତି କରିଦେବା, ଆଗେ ଗୁଣ ନିୟକ ଦୁଇ କେ ଦୁଇ, ଦୁଇ ଦୁନେ ତା'ର କୋଡ଼ିଏ, ପୁଣି ଦୁଇରେ କଟିବ, ଦୁଇଶହ ବାର, ଦୁଇ ଦଶ କୋଡ଼ିଏ, ପୁଣି ଦୁଇରେ କଟିବ, ଦୁଇ ତିରିଶ ଛଅ, ଦୁଇ ପଞ୍ଚା ଦଶ, ଦେଖ ଆଉ କେଉଁଥିରେ କଟୁଛି କି ଦୁଇଟା ଯାକ କଟୁନାହିଁ, ତା'ର କେତେଟା କଟିଗଲା ନା, ତା'ର ଗଛ ଆଗକୁ ଆମର ହେଲା ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ସେମାନେ କେତେ ହେଲା, ଆମର ହେଲା ଆଠ, କେତେ ଆମର ହେଇଗଲା ଆଠ। ଏଇଟା ଭାଗ କ୍ରିୟା ସାହାଯ୍ୟ କରିବା, ଦେଖ ଏଇ ଯେଉଁ ବଡ଼ ସଂଖ୍ୟାକୁ ଆମେ କ'ଣ କରିବା, ଭାଜ୍ୟ ଧରିବା, ସାନ ସଂଖ୍ୟାକୁ ଭାଜକ, ଜାଣିଛନ୍ତି ଏବେ ହରଣ କରିବା, ଚବିଶ କେ ଚବିଶ ଫେଡ଼ ଦେଲେ ଆଉ କେତେ ରହିଲା ଆମର ଏଠି ଛଅ, ଏଠି ଏକ, ଏକ ଲେଖିଦେଲେ, ଏକ ପାଇଲେ ଏଇ ଯେଉଁ ଚବିଶଟାକୁ ପୁଣି ଭାଜ୍ୟ କରିଦେବା, କ'ଣ କରିଦେବା ଆମେ ଭାଜ୍ୟ, ପୁଣି ଷୋହଳ କେ ଷୋହଳ ପକାଇଦେବା, ଷୋହଳ ଦିନ ବେଶୀ ହେଇଯାଉଛି, ଷୋହଳ କେ ଫେଡ଼ ଦେଲା ପରେ ଆମେ ଏଠି ରହିବା ଆଉ କେତେ ଦଶ ଚଉଦ, ଚଉଦରୁ ଆଠ ଛଅ ଗଲେ ଆଠ, ଏଠି ଏକ ଶୂନ ହେଇଗଲା, ଏଇ ଯେଉଁ ଆଠ ହେଲା, ପୁଣି ଆମେ ଏଠି କ'ଣ କରିବା ନା, ଏଇଟା ହେଇଯିବ ଆମର ଭାଜ୍ୟକ, ଚବିଶଟା ଆମର ଭାଜ୍ୟ, ଦେଖ ଆଠ ତିରି ଚବିଶ, କେଉଁଥିରେ ଆମର ଶୂନ ହେଲା, ଆଠ ଯେଉଁ ଥିଲା ଏଇ ଆଠରେ ହିଁ ଶୂନ ହେଲା, ଆଠରେ ଶୂନ ଭାଗ ଫଳ, ଆମର ଗଛ କେତେ ଭାଗ କ୍ରିୟା ସାହାଯ୍ୟରେ କଲେ ଗଛକୁ କେତେ ଆମର ହେଲା ଏଇ ଯେଉଁ ଆଠ, ଆଠରେ ଶୂନ ହେଉଛି ଭାଗ ଶେଷ, ଆଠ ହେଲା ଆମର ଗଛକୁ, ଏଥିରେ ପାଇଲେ ଗଛକୁ ଆଠ, ଭାଗ କ୍ରିୟା ସାହାଯ୍ୟ କଲେ ମଧ୍ୟ ଆଠ, ବୁଝିହେଇଗଲା ଆମେ କେମିତି ଭାଗ କ୍ରିୟା ସାହାଯ୍ୟ କରାହେଉଛି, କେମିତି ଗୁଣ ସାହାଯ୍ୟରେ କରାହେଉଛି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏକ ନମ୍ବର ହେଇଛି 65610 ସଂଖ୍ୟାଟି 27 ବିଭାଜ୍ୟତ କଟିଯାଉଛି, 65610 ନିକଟତମ ଏବେ ଦୁଇଟି ସଂଖ୍ୟା ବାହାର କର ଯାହା 27 ବିଭାଜ୍ୟବ, ଏଇଟା 27 କଟିଯାଉଛି, ପୁଣି ପାଖାପାଖି ଦୁଇଟା କେମିତି ନା, 27 ମିଶେଇ ଦେଲେ ପାଇବା, 27 ଫେଡ଼ି ଦେଲେ ପାଇବା, ତ ଏଇଭଳି ଲେଖିନେବା ଦେଖ। ଏକ ନମ୍ବର ଲେଖ 65610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ଜାଣିଛନ୍ତି 65610ରେ 27 ଗୋଟେ ମିଶେଇ ଦେବା, ପାଇବା କେତେ 65637 ପାଇବା, ସେମିତି 65610ରେ 27 ଫେଡ଼ ଦେବା, ଏଇଟା ପାଇବା 65583, କାରଣ ଶୂନରୁ ସାତ ଚାରି ଦଶ, ଦଶ ତଳେ ତିନି ଏଠି ଅଛି, ଆଉ ଶୂନ ଦଶରୁ ଆଠ ଆଠ ଏଠି ଅଛି ପାଞ୍ଚ, ବର୍ତ୍ତମାନ ଦୁଇଟା ସଂଖ୍ୟା ପାଇଗଲେ ଅତେ 65610 ସଂଖ୍ୟାର ନିକଟତମ 65637 ଓ 65583 ସଂଖ୍ୟାଦ୍ୱୟ
ସତେଇଶ ଦ୍ୱାରା ବିଭାଜ୍ୟ, ବୁଝେଇଗଲା? ଏଇଭଳି ଭାବରେ ଲେଖି ନେବ। ଏକ ନମ୍ବର କମ୍ପ୍ଲିଟ୍, ଦୁଇ ନମ୍ବର ଯାହା ଦୁଇ ନମ୍ବରରେ ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଗସାକୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାକୁ ସବୁବେଳେ ତ ଏକ ହେବ, ଖାଲି ଲେଖିଦେବା ଏଇଭଳି ଭାବରେ, ଦୁଇ ନମ୍ବର ଦୁଇଟି କ୍ରମିକ ସଂଖ୍ୟାର ଗସାକୁ ସମାନ ଏକ। କାରଣ କାରଣ କାହିଁକି ନା, କାରଣ ଦୁଇଟି ପାଖାପାଖି ସଂଖ୍ୟା ପରସ୍ପର ମୌଳିକ ଅଟେ। ଦୁଇଟି ପାଖାପାଖି ସଂଖ୍ୟା ପରସ୍ପର ମୌଳିକ, ଦେଖିଦେଲ। ଦୁଇ ନମ୍ବର କମ୍ପ୍ଲିଟ୍ ନମ୍ବର ହେଉଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟୁତ୍ତରେ 5 ଭାଗ ଶେଷର ହେବ। ଏଇଟା ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବେ ବୁଝିବ ଏବଂ କରିବ। ଦେଖ, ଗୋଟେ ବୃହତ୍ତମ ସଂଖ୍ୟା ନେବା ଯାହାକୁ ଆମେ ଏତେ ଏତେ ଭାଗ କଲେ ଭାଗ ଶେଷ 5 ରହୁଛି, ଭାଗ ଶେଷ 5 ରହୁଛି, 5ଟା ଫେରିଦେବା, ଏ ସଂଖ୍ୟାରୁ 5 ଫେରିଦେବା, ଏ ସଂଖ୍ୟାରୁ ମଧ୍ୟ 5 ଫେରିଦେଇକି ଗସାକୁ ବାହାର କରିଦେବା, ବୁଝିହେଲା? ପ୍ରଥମେ ତିନି ନମ୍ବର 245ରୁ 5 ଫେରିଦେବା, 240 1029ରୁ 5 ଫେରିଦେବା, 1024। ଏ ଯେଉଁ 1024 ଏବଂ 240ର ଗସାକୁ ବାହାର କରିବା। ବର୍ତ୍ତମାନ 240 ଓ 1024ର ଗସାକୁ ବାହାର କରିବା। କେଉଁଥିରେ ବାହାର କରିବା? ଭାଗକ୍ରିୟା ସାହାଯ୍ୟରେ କରିପାରିବା, ନହେଲେ ଗୁଣ ନିୟୋଗ ସାହାଯ୍ୟରେ କରିପାରିବା। ମୁଁ ଗୁଣ ନିୟୋଗ ସାହାଯ୍ୟରେ କରୁଛି, ଦେଖ, 2×2 ଦୁଇ ଦିନ 2, ପୁଣି ଦୂରେ କଟିଲେ 2×5 10, 2×2 ଦୁଇ ଦିନ ପୁଣି ଦୂରେ କଟିବ 212, 0, 2×2 4, 2×5 10, 212, ପୁଣି ଦୂରେ କଟିଯିବ। ଦୁଇଟା କଟିଥିବା ଦରକାର ଗସାକୁ, 30, 2×2 ଦୁଇ ଦିନ 4, 2×2 16, ପୁଣି ଦୂରେ କଟିବ 15, 212, 204, ପୁଣି ଦେଖ ଏଇଟା 5, ଏଇଟା 3 ଦୂର କଟିଯାଉଛି, ଏଇଟା 3 ଦୂର କଟିବନି, ଆଉ କେଉଁଟା କେଉଁଥିରେ କଟିବ? ଗସ କେତେ ଆମର ହେଇଗଲା, ଦେଖ ଏଠି ଗସ ବାହାର କରିଦେବା, ଗସାକୁ ସମାନ ଏଇଗୁଡ଼ା ଯେଉଁଟା କଟିଛି ଟୋଟାଲି 2, 2, 2, 2, ଏଗୁଡ଼ା କଟୁନାହିଁ ନେବା ନାହିଁ, 2×2×2×2 4×2 ଦେଖ 1, 2, 3, 4 କେତେ ଆମର 2×4, 8, 16 କେତେ ପାଇଗଲା ଆମେ ଗସାକୁ 16। ଅତେ ଟୋଟାଲ ମୂଳ ସଂଖ୍ୟା 245 ଓ 1024କୁ 16 ଦ୍ୱାରା ଭାଗ କଲେ ପ୍ରତ୍ୟେକସ୍ଥଳରେ 5 ଭାଗ ଶେଷ ରହିବ, ପ୍ରତ୍ୟେକସ୍ଥଳରେ 5 ଭାଗ ଶେଷ ରହିବ, ବୁଝିହେଇଗଲା? ତିନି ନମ୍ବର କମ୍ପ୍ଲିଟ୍, ଚାରି ନମ୍ବର ରହିଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସିଛି, ଦୁଇଟା ଟ୍ୟାଙ୍କର ଧରୁଛି। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣଥରେ ମାପଯାଇପାରିବ, ପୁରା ପୂର୍ଣ୍ଣଥର ବଳିବ ନାହିଁ, ପୂର୍ଣ୍ଣଥର ମାପାଯାଇପାରିବ। ଅତି ବେଶୀ ବଡ଼ କରିପାରିବା ମାନେ ଗସାକୁ, ଗସାକୁ କଲେ 850, 600 ଗସକୁ ଆଉ କିଛି ନାହିଁ, ଖାଲି ଗସ ବାହାର କରିଦେବ, ସରିଗଲା। ଚାରି ନମ୍ବର, ସେଥିରେ କ'ଣ କରିବା ନା, ଆମର 850 ଆଉ 680ର ଗସ ଭାଗ, ଏଇଟା ଦେଖ ଆମେ ଏଇଟା ପୂର୍ବଟା କରିଥିଲେ ଆମେ ଗୁଣ ନେଇ ସାହାଯ୍ୟରେ, ଏଇଟା କରିବା ଭାଗ କିରିଆ ସାହାଯ୍ୟ, ଦେଖ ବଡ଼ଟାକୁ ରଖିଲେ ଭାଜ୍ୟ, ଏଇଟା କରିଦେବା ମନେକର 680 କେ 680 ଭାଗ କିରିଆ ସାହାଯ୍ୟରେ ଗୋଟେ କରୁଛି, ଫେରିଦେବା ଏବେ 0, 15, 8 କଲେ 7, ଏଠି ଅଛି ଆଉ 1, 170 ହେଲା, 170 ଏଇଟା କରିଦେବା, ଯେତିକି ବଢ଼ିଲାଟା ହେଲା ଭାଜ୍ୟକ, ଏଇଟା ଭାଜ୍ୟ କରିଦେବ 680, କେତେ ପଡ଼େ 670 ପାଇଗଲେ 0, କେତେଟା କଟିଗଲା ଆମେ ପୁରା 0 ପାଇଲେ 670, ତାହେଲେ ଗସାକୁ ହେଇଗଲା କେତେ 70, କାହାର ଗସାକୁ 680 ଓ 850ର ଗସାକୁ ସମାନ 170। ଅତେ ଦେଖ 170 ହେଲେ ଆମର କ'ଣ ହେଉଛି, ପୁରା ଦୁଇଟାଙ୍କ ମାପଯିବ, କିନ୍ତୁ ଛୋଟ ଛୋଟ 170 ଗୁଣ ନିୟୋଗ ବାହାର କରିଦେବା, 170ର ଗୁଣ ନିୟୋଗ କାହିଁକି ଛୋଟ ଏଥିରେ ଦରକାର ମାପିବା ଦରକାର, ଗୁଣ ନିୟୋଗ
ସତୁର ଗୁଣ ନେଇକି କହିଦିଏ ଆଗେ ସବୁ ଏକ ଗୋଟିଏ ଦୁଇରେ କଟିବ ତିନିରେ ବି କଟିବ ତିନିରେ କଟିବ ସାତ ଆଠ ନା ତିନିରେ କଟିବ ନାହିଁ ତିନିରେ କଟିବ ନାହିଁ ଦୁଇ ତାପରେ କଟିବ ଚାରିରେ କଟିବ ନାହିଁ ପାଞ୍ଚରେ କଟିବ ଦଶରେ କଟିବ ସତରରେ କଟିବ ସତର ଚଉତିରିଶରେ କଟିବ ଆଉ ଗୋଟେ ପଞ୍ଚାଅଶୀ ଦୁନେ 170 85ରେ କଟିବ ଆଉ 170 ହେଲା ତେବେ ଅତେ କେଉଁ କେଉଁ ସଂଖ୍ୟା ଅତେ ଏକ ଲିଟର ଏସବୁ ଲିଟର ଏକ ଲିଟର ଦୁଇ ଲିଟର ପାଞ୍ଚ ଲିଟର ଦଶ ଲିଟର 17 ଲିଟର 74 ଲିଟର ସରି 34 ତାପରେ ହେଲା 85 ଲିଟର ଓ 170 ଲିଟର ମାପ ବିଶିଷ୍ଟ ପାତ୍ରମାନଙ୍କରେ ପାତ୍ରମାନଙ୍କରେ ଟ୍ୟାଙ୍କର ଟ୍ୟାଙ୍କରରେ ପେଟ୍ରୋଲକୁ ଯାହା ଲେଖା ସେ ଲେଖିଦେବ ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମପା ଯାଇପାରିବ ପୂର୍ଣ୍ଣ ଥରରେ ମପା ଯାଇପାରିବ ବର୍ତ୍ତମାନ ଗସ ରଖିଲେ ଗସ 170 ଦ୍ୱାରା କଟିଯାଉଛି କିନ୍ତୁ ଛୋଟ ପଳା ସବୁ ଅଛି ଇଏ ଅଛି ମାପ ସବୁ ଅଛି ଏକ ଲିଟର ତ ଗୁଣ ନେଇକି ସବୁ ବାହାର କରିଦେଲେ ହେଇଯିବ 1, 2, 5, 10, 17, 34, 85, 170 ବର୍ତ୍ତମାନ ଆମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା 5 ନମ୍ବର ଯାଏ 5 ନମ୍ବର ରହିଛି ଭଲ ଦେଖିଦିଅ ଟିକେ କେଉଁ ବୃହତ ସଂଖ୍ୟା ଦ୍ୱାରା 398 436 ଓ 5 ଭଳି ଭାଗ କଲେ ଯଥାକ୍ରମେ 7, 11, 15 398 କଲେ 7 ବଳିବ 436 11 ବଳିବ 542 15 ଭାଗ ଶେଷ ରହିବ ସୂଚନା ଏଇଟା ଫେଡ଼ିବା ପାଇଁ 398 7 ଫେଡ଼ିବୁ 436 11 ଫେଡ଼ିବ ଏତେ ଫେଡ଼ିକି ଗଛ ଭାଗ ଦେଇଦେଇ ସୂଚନା ଆମେ କରିଦେଇକି ଫେଡ଼ ଦେଇକି କରିଦେବା 5 ନମ୍ବର ସୂଚ 398ରୁ ଫେଡ଼ିବା 7, 391 436ରୁ ଫେଡ଼ିବା 11 ପାଇବା ଆମେ 425 ଆଉ ହେଲା 542ରୁ ଫେଡ଼ିବା 15 ପାଇବା ଆମେ 527 ବର୍ତ୍ତମାନ 3ଟାର ଗସ ବାହାର କରେ ଦେଖ 391 425 ଆଉ ଗୋଟେ ରହୁଛି 527 ଆକୁ ଭାଗରେ ସାହାଯ୍ୟ କରିପାରିବ କିମ୍ବା ଗୁଣ ନେକ ଦେଇ କରିପାରିବ ଦେଖ ମୁଁ ଗୁଣ ନେକ ଦ୍ୱାରା କରୁଛି ଏ ଦେଖ ଯେଉଁଥିରେ କଟେଇବା ଦେଖ ଏ 2ରେ କଟିବି ଏଇଟା 5ରେ କଟୁଛି ଏଇଟା ଆମର କଟିବୁ ନାହିଁ କେଉଁଥିରେ 2ରେ କଟୁନାହିଁ କି 3ରେ ବି କଟୁନାହିଁ ଇଏ ବି 3ରେ କଟୁ ଏକାଥରେ କଟେଇ ଯାଇ 17ରେ କଟିବ କେଉଁଥିରେ କଟିବ 17ରେ 17 × 34 5, 17, 3, 1 ଏଇଟା 23 ହେବ ପୁଣି 17ରେ କଟିଲେ 17 × 34 65 କଟିଯାଉଛି 17ରେ କଟିଲେ 17 × 3, 51 17 ଦ୍ୱାରା କଟୁଛି ଗସ କେତେ ଆମର ହେଲା ଗସାକୁ ସମାନ 17 ଅତେ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି ବା ଗସାକୁ ଯାହା ଲେଖିଲେ ଚଳିବ ବୃହତ୍ତମ ସଂଖ୍ୟାଟି ସମାନ 17 ହେଇଗଲା ଆଗ ଭାଗ୍ୟର ସାହାଯ୍ୟରେ ମଧ୍ୟ କରିପାରିଥାନ୍ତା କିନ୍ତୁ ଗୁଣ ସାହାଯ୍ୟ କରନ୍ତୁ 17 କଟିଗଲା ହେଇଗଲା 50 cm ତୁମେ ଏଭଳି ଏକ ବୃହତ୍ତମ ସଂଖ୍ୟା ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠର ଲମ୍ବ ପ୍ରସ୍ତ ଉଚ୍ଚତା ପୂର୍ଣ୍ଣଥର ଅପାଯାଏ ପୂର୍ଣ୍ଣଥର ଗୋଟା ଭାଗସ ବଳିବ ନାହିଁ ତାହାର ତ ଗସ ବାହାର କରିଦେବା ଏଇ ଯେଉଁ ରହିଛି ମିଟର ସେମି ଅସୁବିଧା ଲାଗୁଛି ସବୁକୁ ସେମି କରିଦେବା କ'ଣ କରିଦେବା ପ୍ରଥମେ ସବୁକୁ ସେମି କରିଦେଇକି ଗସ ବାହାର କରିଦେବା ଦେଖ 6 ନମ୍ବର ପ୍ରଥମେ ରହିଛି କେତେ ନା 5 ମିଟର 25 ସେମି 5 ମିଟର 25 ସେମି ଏକ 525 ସେମି ତାପରେ 6 ମିଟର 75 ସେମି ଲେଖିଦେବା 6 ମିଟର 75 ସେମି ହେଲା 675 ସେମି ତାପରେ ହେଉଛି 4 ମିଟର 50 ସେମି 4 ମିଟର
ପଚାଶ ସେମି ଲେଖୁ ନାହିଁ ଦେଇଦେଉଛି କମା, ଟୋଟାଲ ହେଲା 450 ସେମି। ବର କାହାର ଗଛକୁ ନେବା 525, 675 ଏବଂ 450 ଗଛ ବାହାର କରି ନେବା। ଏ ଗଛ ବାହାର କରିପାରି ଗୁଣ ନେଇକି ସାହାଯ୍ୟ କରିପାରିବ, ଭାଗରେ ସାହାଯ୍ୟ କରିଦେବ। ମୁଁ ଗୁଣ ନେଇକି ସାହାଯ୍ୟ କରୁଛି ଦେଖ, 5 × 5 = 5, 5 × 5 = 25, 5 × 5 = 1, 5 × 3 = 15, 5 × 5 = 25, 135, 5 × 8 = 5, 5 × 9 = 45, 9 ପୁଣି 5 କଟି ଯାଇପାରିବ, 5 × 2 = 10, 5 × 5 = 5, 5 × 2 = 10, 3, 5 × 7 = 35, 5 × 5 = 5, 5 × 8 = 40। ଆଉ କେଉଁଥିରେ କଟିବା, 5 କଟିଲା କେତେ କହୁଛି, 2 ବି କଟିବ ନାହିଁ, 3 କଟିଯିବ, 3 × 7 = 21, 3 × 9 = 27, 3 × 6 = 18। ଆଉ କେଉଁଥିରେ କଟିବ ନାହିଁ, ତାହେଲେ ଗଛ କେତେ ହେଇଗଲା ଆମ ଦେଖ, 5 × 3 = 5, 5 × 5 = 3 ହେଲା 75। ତାହେଲେ ଅତେ ସବୁଠାରୁ ବଡ଼ ପଚସ୍ତରୀ ସେମି ବାଡ଼ିର, ଏ ଯେଉଁ ସେମି ହେଇଯାଇଛି ନା, 75 ସେମି ଅର୍ଥ ସେଣ୍ଟିମିଟର ବାଡ଼ିରେ କୋଠରୀର ଲମ୍ବ, ପ୍ରସ୍ତ ଓ ଉଚ୍ଚତା ମପା ଯାଇପାରିବ। ହେଇଗଲା 6 କମ୍ପ୍ଲିଟ୍ ବୁଝି ହେଇଗଲା। ପ୍ରଥମେ ସେମି କରିଦେଲେ, ସେମି କରିକି ଗଛ ବାହାର କରିଦେଇ କରିଦେଲେ ହେଇଗଲା 75 ସେମି। 7 ରହିଛି ଉଦାହରଣ ନେଇ ପ୍ରତ୍ୟେକୋକ୍ତି ଠିକ୍ କି ନାହିଁ ପରିହାର। ପ୍ରତ୍ୟେକୋକ୍ତି ପାଇଁ 3 ଉଦାହରଣ ଦିଅ ଦେଖ, 2 ଭିନ୍ନ ମୌଳିକ ସଂଖ୍ୟାର ଗସ ଆଉ 1, ଏହାକୁ ଆମେ କ'ଣ ଉକ୍ତି ଠିକ୍ ଅଛି ନା ପରିହାର କରିବା ଉଦାହରଣ ସହ। 7 କ ଉଦାହରଣ ନେବା, 7 ଓ 5, 5 × 7 = 7, 5 ଲେଖିଲେ। ଆଉ ଗୋଟେ ସଂଖ୍ୟା ନେବା, 11 ଓ 13, ଆଉ ଗୋଟେ 17 ଓ 19 ଗସାଗୁ ଗସ କେତେ ହେବ ସେମାନେ 1। ତାହେଲେ ପ୍ରଶ୍ନ ପଚାରେ 2 ଭିନ୍ନ ଭିନ୍ନ ମୌଳିକ ସଂଖ୍ୟାର ଗସକୁ 1, ତା ଠିକ୍ ହେଇଗଲା। ତାହେଲେ ଠିକ୍ ଅଛି ପ୍ରମାଣ କରିଦେଲେ। ଖ ନମ୍ବର, 2 ପରସ୍ପର ମୌଳିକ ସଂଖ୍ୟାର ଗସକୁ 1, ଏହା ବି ମୌଳିକ ସଂଖ୍ୟା ନେବା। ଖ ନମ୍ବର, ମୌଳିକ ସଂଖ୍ୟା ନେଲେ ଗୋଟେ ହେଲା 4 ଓ 5, 6 ଗୋଟେ ଯୌଗିକ, 7 ଗୋଟେ ମୌଳିକ ନେଲେ, 8 ଓ 9, 8 ଓ 9 ପରସ୍ପର ମୌଳିକ ସଂଖ୍ୟାମାନଙ୍କ ଗସକୁ 1, ତେବେ ଉକ୍ତିଟି ଠିକ୍। ତେବେ ଯେଉଁ ଉକ୍ତିଟି ରହିଛି ଠିକ୍ ଅଟେ। ଏଇଟା ଠିକ୍ ପ୍ରମାଣ କରିଦେଲେ। ଗ ନମ୍ବର ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସ ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେବ, ଏ ତ ଭୁଲ, ଗୋଟେ ଯୁଗ୍ମ ସଂଖ୍ୟା ନେବା ଗୋଟେ ଅଯୁଗ୍ମ ସଂଖ୍ୟା ନେବା। ଗ ନମ୍ବର, ଗୋଟେ ଯୁଗ୍ମ ସଂଖ୍ୟା କହ ଯେଉଁ ଦ୍ୱାରା କଟୁଥିବ 8, ଗୋଟେ ଅଯୁଗ୍ମ ସଂଖ୍ୟା କୁହ 9, ର ଗସ କେତେ ହେବ, ର ଗସ ଆକୁ 1, ଗୋଟେ ବର୍ଣ୍ଣ କଲେ 6 ନେଲେ ଓ ଗୋଟେ 15 ନେଲେ, ର ଗସକୁ ହେଲା 3। 3 ଗୋଟେ କ'ଣ ଯୁଗ୍ମ ସଂଖ୍ୟା କି, ଗୋଟେ ଆଉ ଗୋଟେ ବଡ଼ ସଂଖ୍ୟା, ଗୋଟେ 10 ନେଲେ ଆଉ ଗୋଟେ ନେଲେ 35 ନେଲେ, ର ଗସାକୁ କେତେ ହେବ, ଗସକୁ 5 ହେବ। 5 ଯଦି ପାଇଲେ ଗୋଟେ ଯୁଗ୍ମ ସଂଖ୍ୟା କି, ତେବେ ଉକ୍ତିଟେ କ'ଣ ଅଛି, ତେବେ ଉକ୍ତିଟି ଭୁଲ। ଘ ନମ୍ବର ରହିଛି 2 କ୍ରମିକ ଯୁଗ୍ମ ସଂଖ୍ୟାର ଗସାକୁ 2, ଏଇଟା ଠିକ୍ ପ୍ରମାଣ କରିବା, ଏଇଟା ତ ଭୁଲ ହେଲା। ଆମର ପ୍ରଶ୍ନ ହେଉଛି କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ତ ପାଖାପାଖି, ଗୋଟେ ହେଲେ 4, ଆଉ ଗୋଟେ ପାଖାପାଖି ଯୁଗ୍ମ ସଂଖ୍ୟା କିଏ 5 ଆଉ 6, 6 ର ଗସାକୁ କ୍ରମିକ ପାଖାପାଖି ହେଇଥିବ ଯୁଗ୍ମ ସଂଖ୍ୟା, ଗସ କେତେ ଆମର ହେଲା 2। ଆଉ ଗୋଟେ ସଂଖ୍ୟା ମନେ କର 18 ଗୋଟେ ଯୁଗ୍ମ ସଂଖ୍ୟା ଓ 20 ର ଗସାକୁ, ସେ କେତେ ରହୁଛି ଆମର 2। ମନେକର ଆଉ ଗୋଟେ ସଂଖ୍ୟା ନେବା,
ତିରିଶ ଓ ବତିଶ ର ଗସାଗୁ ସେ ଦୁଇ, ତାହେଲେ ଉକ୍ତିଟି ଠିକ୍ ଅଟେ। ଓ ନମ୍ବର ରହିଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ ଦୁଇ, ଏଇଟା ପୁରା ଭୁଲ ହେବ କାରଣ ଗସାଗୁ ଏକ ହେବ, ଉଦାହରଣ ସବୁ ନେଇଯିବ। ଓ ନମ୍ବର କ୍ରମିକ ଅଯୁଗ୍ମ ସଂଖ୍ୟା କ୍ରମିକ ହେଲେ ନେଲେ ଗୋଟେ କ୍ରମିକ ତେର ଆଉ ଗୋଟେ ନେବା ଓ ପନ୍ଦର, ନା ପନ୍ଦର ଅଯୁଗ୍ମ ସଂଖ୍ୟାର ଗସ କେତେ ହେବ ଆମର ଏକ, ଆଉ ଗୋଟେ ମନେକର ନେବା ଏକୋଇଶ ଓ ତେଇଶ ର ଗସ ହେଲା ସେଇ ମଧ୍ୟ ଏକ, ଆଉ ପାଖ ନଅ ଓ ଏଗାର ର ଗସକୁ ହେଉଛି ଆମର ସେ ଏକ, ତେବେ ଉକ୍ତିଟି ଏକ ହେଇଥିଲେ ଟିକେ ତା ଭୁଲ ଅଛି। ସରିଗଲା ଓ ନମ୍ବର ସରିଗଲା। ଏହା ସହିତ ଆମର ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 2.4 ସରିଗଲା। ତୁମର ଭିଡ଼ିଓ କହିଲା ମତାମତ ଦେବ, ଭଲ ଲାଗୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନ। ରହୁଛି, ଜୟ ଜଗନ୍ନାଥ।